ଉଜାଡ଼ି ଦେଲା କୁଳ ବ୍ୟବସା। ସଙ୍କଟରେ ରାଜ୍ୟର ହଜାର ହଜାର ବୁଣାକାର ପରିବାର। ପ୍ରୋତ୍ସାହନ କଥା କହି ଭଣ୍ଡାଇ ଦେଲେ ରାଜ୍ୟ ସରକାର। ଲୁଗା ପୁଣି ପେଟ ପୋଷୁଥିବା ଲୋକେ ଏବେ ଉପବାସ। ବୁଣାକାଟିଏ ଦିନଯାକ ପରିଶ୍ରମ କଲେ ଚୁଲି ଜଳୁଥିଲା, କିନ୍ତୁ କରୋନା ପାଇଁ ଏବେ ଚାଲୁନି ତନ୍ତ। ହାତ ବାନ୍ଧି ବସିଛନ୍ତି ବୁଣାକାର ପରିବାର। ଖୋର୍ଦ୍ଧା ବେଗୁନିଆରେ ରହିଛନ୍ତି ଶତାଧିକ ବୁଣାକାର ପରିବାର। ବ୍ଲକର ରାଉତପଡ଼ା, ସିମର ଓ ଓସ୍ତପୁର ଅଞ୍ଚଳରେ ଏବେ ଦୁଦିନରେ ଜୀବନ ବିତାଉଛନ୍ତି ଏସବୁ ପରିବାର। ଲୁଗା ଗାମୁଛା ଶାଢ଼ୀ ବୁଣିଲେ ବୁଣା ମଜୁରିରେ ପରିବାର ପେଟକୁ ଦାନା ଯାଏ। ମାତ୍ର କରୋନା ପାଇଁ କଞ୍ଚାମାଲ ଆସିପାରୁନି, କିମ୍ବା ଯାହା କରିଥିଲେ ସେସବୁ ବିକ୍ରି ହୋଇପାରୁନି, ଯାହା ଏବେ ଉଭୟ ବୁଣାକାର ଆଉ ସହଯୋଗ ସମିତି ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବୁଣାକାର ପରିବାର ବୁଣାକାର ସେବା ସମବାୟ ସମିତି ମାଧ୍ୟମରେ ଜାତୀୟ ହସ୍ତତନ୍ତ ଉନ୍ନୟନ ନିଗମଠାରୁ ସୂତା କିଣିଥାନ୍ତି, ଆଉ କେତେକ ବୁଣାକାର ସେବା ସମବାୟ ସମିତି ବୈନିକଠାରୁ ସୂତା କିଣି ଆଣିଥାନ୍ତି। ଖୋର୍ଦ୍ଧାରୁ ମଧ୍ୟ ସୂତା କିଣି କିଛି ପରିବାର କଲିକତାରୁ ରଙ୍ଗ ଆଣି ବୁଣାବୁଣି କରିଥାନ୍ତି, କିନ୍ତୁ କରୋନା କଟକଣା ଯୋଗୁଁ ନା ସେମାନେ କଞ୍ଚାମାଲ ଆଣିପାରୁଛନ୍ତି, ନା ଉତ୍ପାଦିତ ସାମଗ୍ରୀ ବିକ୍ରି ହୋଇପାରୁଛି। ବହୁତ ଅସୁବିଧାରେ ଆମେ ଚଳୁଛୁ। ମାଲିକ ଲୁଗା ନେଇପାରୁନି କି ପଇସା ଦେଇପାରୁନି। ମାଲିକ ଉପରେ 35-40 ହଜାର ଟଙ୍କା ହେଲାଣି। ଆମେ ଭାରି ହଇରାଣରେ ଚଳୁଛୁ। ମାସକୁ 1000-1500 ଟଙ୍କା ଏମିତି ଦେଉଛନ୍ତି, ବହୁତ ହଇରାଣରେ। ପିଲାଙ୍କୁ ଖାଇବାକୁ ବି ଦେଇପାରୁନି। ଆଉ କାମ କଥା କିଏ ପଚାରେ? ଆମର ତ ବୁଣିଲେ ଲୁଗା ତ ଚାଲୁନି, ମହାଜନ ପଇସା ଦେଉନି, ଆମେ ବର୍ତ୍ତମାନ ବହୁତ ପ୍ରଭାବିତ ହେଉଛୁ। ସରକାର ଯଦି କିଛି ବ୍ୟବସ୍ଥା କରନ୍ତେ ତାହେଲେ ବୁଣାକାର ପରିବାର ଯେଉଁ 200 ପରିବାର ଅଛନ୍ତି ଚଳିପାରନ୍ତେ ଟିକେ। କିନ୍ତୁ ବର୍ତ୍ତମାନ କାମ ବି ପାଉନାହାନ୍ତି, ଆଉ ଆମ ପାଖରେ ଯେଉଁମାନେ ଅଛି ଆମେ କାମ ବି ଯଥାସ୍ଥ ଚେଷ୍ଟା କରୁଛୁ ଯୋଗାଇବା ପାଇଁ। କିନ୍ତୁ ଗୋଟେ ଜିନିଷ ହେଲା, ଆମେ ଯାହା ପ୍ରଡ଼କ୍ସନ୍ କରୁଛୁ ସେଇଟା ମାର୍କେଟ୍ ବର୍ତ୍ତମାନ ହେଇପାରୁନି। ବର୍ତ୍ତମାନ ଆମେ ବୈନିକାକୁ ଲୁଗା ନେବା ପାଇଁ କମ୍ୟୁନିକେଟ୍ କଲେ ମଧ୍ୟ ସିଏ ଆମଠୁ ବର୍ତ୍ତମାନ ଲୁଗା ନେଉନାହାନ୍ତି, ତେଣୁ ଆମର ଷ୍ଟକ୍ ଲୁଗା ହେଇଯିବା ଫଳରେ ଆମର ବ୍ୟାଙ୍କ ଫାଇନାନ୍ସ ହେଇପାରୁନି, ତେଣୁ ଆମକୁ ରିଲିଫ୍ ବି କଲା ଆସି ବହୁତ କଷ୍ଟ ହେଉଛି। ବାସ୍ତବରେ ବୁଣାକାରଙ୍କ ସ୍ଥିତି ଗୋଟିଏ ଥିବାବେଳେ ସରକାରଙ୍କ ତଥ୍ୟ କିନ୍ତୁ ଭିନ୍ନ କଥା କହୁଛି। ଗତବର୍ଷ ବିଧାନସଭାରେ ସରକାର ରଖିଥିବା ତଥ୍ୟ ଅନୁସାରେ ରାଜ୍ୟରେ 66 ହ୍ୟାଣ୍ଡଲୁମ୍ କ୍ଲଷ୍ଟର ଏବଂ 470 ହ୍ୟାଣ୍ଡକ୍ରାଫ୍ଟ କ୍ଲଷ୍ଟର ତିଆରି ହୋଇଛି, ଆଉ ବୟନ ଶିଳ୍ପ ମନ୍ତ୍ରୀଙ୍କ ଉତ୍ତର ଥିଲା ରାଜ୍ୟରେ 1,22,335 ବୁଣାକାର ହସ୍ତତନ୍ତ କ୍ଷେତ୍ରରେ ନିଜକୁ ନିୟୋଜିତ କରି ଜୀବିକା ନିର୍ବାହ କରୁଛନ୍ତି। ଖୋର୍ଦ୍ଧାରେ ବୁଣାକାର ପରିବାର ସଂଖ୍ୟା 1,979। ସରକାର ବୁଣାକାର ପରିବାରକୁ ପ୍ରୋତ୍ସାହନ ଦେବାକୁ ପକ୍କା ତନ୍ତଶାଳା ଏବଂ ବାସଗୃହ ନିର୍ମାଣ ପାଇଁ ପ୍ରୋତ୍ସାହନ ଦେଇଥିଲେ। ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଏବଂ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବୁଣାକାରମାନଙ୍କୁ ସାମିଲ କରାଯାଇଥିଲା। ମନ୍ତ୍ରୀ କହିଥିଲେ ବୁଣାକାରଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିକ୍ରି ପାଇଁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ସରକାର। ବାର୍ଷିକ 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସାମଗ୍ରୀ ବିକ୍ରି ଉପରେ ପ୍ରାଥମିକ ତନ୍ତୁବାୟ ସହଯୋଗ ସମିତିମାନଙ୍କୁ 10% ରିହାତି ମିଳୁଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ନା ଅଛି ବଜାର, ନା ମିଳୁଛି ରିହାତି, ଫଳରେ ବୁଣାକାରଙ୍କ ବର୍ତ୍ତମାନର ସ୍ଥିତିରେ ଏକମାତ୍ର ବିକଳ୍ପ ସରକାରୀ ପ୍ରୋତ୍ସାହନ। ଯେତିକି ଟଙ୍କା ଡିପୋଜିଟ୍ କରିବା ସେତିକି ଟଙ୍କା ଦେବେ, ତେଣୁ ଲୋକମାନଙ୍କର ମଜୁରୀ ପାଇବା ଆଉ ସୂତା ରଙ୍ଗ କରିବା, ବହୁତ ବାନ୍ଧ ଖର୍ଦି କରିବା ବହୁତ ଅସୁବିଧା ହେଉଛି। ସରକାରଙ୍କ ଦାବି କରୁଛି ଯେ ଲୋକମାନେ ଯେଭଳି ସଫିସିଏଣ୍ଟ ମଜୁରୀ ଆଉ ସୂତା ରଙ୍ଗ ଖର୍ଚ୍ଚ ଆଉ ସୂତା ପାଇବା ପାଇଁ ଆମର ଏଇଟା ଦାବି। ସୋସାଇଟି ଦ୍ୱାରା ସବୁ ଜିନିଷ ପ୍ରସ୍ତୁତ ହେଇକି ଏଠି ଥୁଆ ହେଇଛି, କିନ୍ତୁ କରୋନା ଯୋଗୁଁ ଲକଡାଉନ୍ ଯୋଗୁଁ ଦୋକାନପତ୍ର ଖୋଲାଖୋଲି ହେଉନି, ଲୋକମାନେ ମଧ୍ୟ ଆସୁନାହାନ୍ତି, ମାନେ ସାମାଜିକ ଦୂରତା ଦେଖିକି ଆସୁନାହାନ୍ତି, କାଟାକାଟି କରୋନା ହେଇଯିବ ଭୟରେ ମଧ୍ୟ ଲୋକ ଆସୁନାହାନ୍ତି, ଭାବିକି ବିକ୍ରି ଗୁଡ଼ା ବହୁତ କମିଯାଇଛି। ସରକାର କହୁଛନ୍ତି ବୁଣାକାର ପାଇଁ ବହୁତ କିଛି ହୋଇଛି, କିନ୍ତୁ ବାସ୍ତବତା କିଛି ଭିନ୍ନ ବୟାନ କରୁଛି। ଏବେ ବି ବୁଣାକାରଙ୍କ ଆର୍ଥିକ ସୁରକ୍ଷା ପାଇଁ କିଛି କରିନାହାନ୍ତି ସରକାର। ବର୍ତ୍ତମାନ ବିପତ୍ତି ସମୟରେ ବୁଣାକାରଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି ସରକାର। ବ୍ୟବସାୟ ଠପ୍ ଥିବାବେଳେ ବୁଣାକାରଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବା ସରକାରଙ୍କ ଦାୟିତ୍ୱ ନୁହେଁ କି? ଲକ୍ଷାଧିକ ବୁଣାକାରଙ୍କ ଜୀବନ ଜୀବିକା ବିପନ୍ନ ଥିବାବେଳେ କାହିଁକି ଆଖି ବୁଜି ଦେଇଛନ୍ତି ରାଜ୍ୟ ସରକାର? ବୁଣାକାରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ କି ସରକାର? ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ ଗରଙ୍କ ରିପୋର୍ଟ, ଦର୍ଗ ଷ୍ଟଡି।